ତ ଫ୍ରେଣ୍ଡ, ମୁଁ ଯେଉଁ ଭୁଲ କରିଛି ଆପଣମାନେ ସେ ଭୁଲ କରନ୍ତୁ ନାହିଁ। କାହିଁକି ନା ମୁଁ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ, ଗୋଟେ ଭଜନ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ମୋର ଭିଡ଼ିଓଟା ଦେଖି ପୂର୍ବରୁ ମୋ ବେଲ୍ ଆଇକନ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯେଉଁଟାକି ସର୍ବପ୍ରଥମ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଯାଇପାରିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଯେଉଁଟାକି ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଯାଇପାରିବ। 2 ମିଲିୟନ୍ ଭ୍ୟୁଜ୍ ଆସିଥିଲା, ବଟ୍ ମୋତେ ସେଇଠି 1K subscribe ହେଇଥିଲା, ୟୁଟ୍ୟୁବ୍ ତରଫରୁ ଆସିଥିଲା, ଯେଉଁଟାକି ମୋତେ ବି ସେଇଟା ମିଳିଥିଲା। ଏବଂ ୱାଚ୍ ଟାଇମ୍ ଆସିଥିଲା 8000। ବଟ୍ ମୁଁ ଭାବିଲି ଭାଇରାଲ୍ ହେଇଗଲି। ବଟ୍ ମୁଁ ଏଠୁ ତାପରେ ଏଗାର ବଗେରା ଭିଡ଼ିଓ ପୋଷ୍ଟ କଲି, ମାନେ ଯେଉଁଟାକି ମୁଁ ଭଜନ ଭିଡ଼ିଓ ପୋଷ୍ଟ କରିଥିଲି ବୋଲି ମୋର 2 ମିଲିୟନ୍ ଭ୍ୟୁଜ୍ ଆସିଲା। ମୁଁ ଏବେ ଦୁସରା ଭିଡ଼ିଓ, ଗୋଟେ ଭ୍ଲଗ ଭିଡ଼ିଓ ପୋଷ୍ଟ କଲି, ଇଏ ଗୋଟେ ଭିଡ଼ିଓ ପୋଷ୍ଟ କଲି, ସେଇଟା ମୋର ଭ୍ୟୁଜ୍ ଆସିଲା ନା। କାହିଁକି ନା ମୋର ମାନେ ୟୁଟ୍ୟୁବ୍ ମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ ବି କରିଛନ୍ତି, ସେମାନେ ଭଜନ ଭିଡ଼ିଓକୁ ଦେଖିକି ମୋତେ ସବସ୍କ୍ରାଇବ୍ କରିଛନ୍ତି ନା। ମୁଁ କିନ୍ତୁ ତାଙ୍କୁ ଭଜନ ଭିଡ଼ିଓ ହିଁ ଦେଲେ ସେମାନେ ମୋ ଭିଡ଼ିଓକୁ ଦେଖିବେ। କିନ୍ତୁ ମାନେ ଅଲଗା ଭିଡ଼ିଓ ଦେଖିଲେ ଆପଣ ତାଙ୍କ ପାଖକୁ ଯାଇପାରିବନି। କାହିଁକିନା ମାନେ ଦେଖ, ଯଦି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୁଲ କରିଦେଉଛି, ଯେଉଁଟାକି ଆମେ ଯେଉଁ ଭିଡ଼ିଓ କ୍ୟାଟେଗୋରୀ ଆମେ ପୋଷ୍ଟ କରୁଥିବା, ସେଇ କ୍ୟାଟେଗୋରୀରେ ହିଁ ପୋଷ୍ଟ କରିବା। ମାନେ ମୁଁ ଭ୍ଲଗ ଭିଡ଼ିଓ ବନାଉଛି, ଆଉ ଦିନ ଭଜନ ଭିଡ଼ିଓ ଷ୍ଟାର୍ଟ ପକାଇଦେବି, ଯେଉଁଟାକି ମୁଁ ଡ୍ୟାନ୍ସ କରିକି, ମାନେ ତା'ର କିଛି ଭ୍ୟାଲ୍ୟୁ ରହିବନି। ଯଦି ଆପଣ ଯଦି ଭ୍ଲଗ ଭିଡ଼ିଓ ବନାଉଛନ୍ତି, ଆପଣ ଭ୍ଲଗ ଭିଡ଼ିଓ ହିଁ ବନାନ୍ତୁ। ଯେମିତି ମାନେ ରୂପା ପିଣ୍ଟୁ ଖୁସି ମାନେ ଭ୍ଲଗ ଭିଡ଼ିଓ ବନାଉଛନ୍ତି, ମାନେ ଭ୍ଲଗ ଭିଡ଼ିଓ, ଆଉ ମାନେ କିଛି ଭିଡ଼ିଓ ବନାଉନାହାନ୍ତି ତାଙ୍କର ପାଇଁ, ସେଥିପାଇଁ ଭିଡ଼ିଓଟା ଭାଇରାଲ୍। ଯଦି ଆପଣଙ୍କର ଭିଡ଼ିଓ ଯଦି ଭାଇରାଲ୍ ହେଉନାହାନ୍ତି, ମାନେ ସେଇ ଟାଇପ୍ର ଭିଡ଼ିଓ, ଯଦି ଭ୍ଲଗ ଭିଡ଼ିଓ ବନାଉଛନ୍ତି ନା, ମାନେ ଭ୍ଲଗ ଭିଡ଼ିଓ ହିଁ ବନାନ୍ତୁ। ମାନେ ୟୁଟ୍ୟୁବରେ ତ ଫାଷ୍ଟ ଫାଷ୍ଟ ଏମିତି ଲାଇକ୍ ସବସ୍କ୍ରାଇବ୍ ବଢ଼ିବନି। ତ ପ୍ରଥମେ ଆପଣଙ୍କର ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ ଏମିତି କିଛି ବଢ଼ିବନି। ତ ଆପଣ ମାନେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯେଉଁଟାକି ମାନେ ଏମିତି ଅପଲୋଡ଼ କରନ୍ତୁ, ନିଜ ଭଏସ୍ରେ ନିଜ କ୍ୟାଟେଗୋରୀରେ ବନାନ୍ତୁ, ଯେଉଁଟାକି ମାନେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଦେଖିକି ମାନେ ଅନ୍ୟ ଜଣଙ୍କୁ ସେୟାର କରିବ, ଯେଉଁଟାକି ମାନେ ଆପଣଙ୍କ ଭିଡ଼ିଓକୁ ଏତେ ପସନ୍ଦ କଲେ ଆପଣ ଲୋକଙ୍କ ପାଖକୁ, ଅନ୍ୟ ଲୋକ ପାଖକୁ ପଠାଇ ପାରିବ। ଯେଉଁଟାକି ଆପଣ ଏତେ ଭଲ ଭଲ ଭିଡ଼ିଓ ମାନେ ବନାଇବା ପାଇଁ ଚେଷ୍ଟା କରନ୍ତୁ। ମାନେ ଏମିତି ଯଦି ନର୍ମାଲି ଭିଡ଼ିଓ ବନେଇଦେଲେ ତ ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେନି। ସେଥିପାଇଁ ନିଜେ ହିଁ କିଛି ନିଜେ ଭିଡ଼ିଓ ବନାଅ। ମାନେ ଆଉ ଜଣଙ୍କଟା ଯଦି ଭିଡ଼ିଓ ଡାଉନଲୋଡ଼ କରିକି ଯଦି ତୁମେ ତ ପୋଷ୍ଟ କରିଦେବ, ମାନେ ଅଟୋମେଟିକଲି ଆପଣଙ୍କ ଭିଡ଼ିଓକୁ କପିରାଇଟ୍ ଆସିବ। ମାନେ କପିରାଇଟ୍ ଯଦି ଆସିଗଲା, ମାନେ ଆପଣଙ୍କ ଭିଡ଼ିଓରେ ମାନେ ଯଦି କପିରାଇଟ୍ କ୍ଲେମ୍ ଯଦି ପଡ଼ିଗଲା ନା, ତ ଯେତେ ଲାଇକ୍ ଭ୍ୟୁଜ୍ ବଢ଼ିଥିଲେ ବି ଆପଣଙ୍କର ମାନେ ଟୋଟାଲି ପଇସା ଆସିବନି, ଆର୍ନିଂ ଜମାରୁ ହେବନି। ତ ଆପଣଙ୍କ ମାନେ ଭିଡ଼ିଓରେ ପଇସା ବି ଆସିବନି ଟୋଟାଲି। ମାନେ ତୁମେ ସେ ମାନେ ସେଥିପାଇଁ ତୁମେ ଆଉ ଜଣଙ୍କ ଭିଡ଼ିଓ ନ ବନେଇକି ନିଜ ଭିଡ଼ିଓ ବନେଇଲେ ସେଇଟା କେବେ ବି କପିରାଇଟ୍ କ୍ଲେମ୍ ଆସିବନି। ସେଥିପାଇଁ ନିଜେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କର। ମାନେ ଅନ୍ୟ ଜଣଙ୍କ ଭିଡ଼ିଓ ଦେଖିକି ସେଇଟା ଯଦି ଭଲ ଲାଗିଲେ ଡାଉନଲୋଡ଼ ମାରିକି ପୋଷ୍ଟ କରିଦେବି, ସେଇଟା ମାନେ କିଛି ଭଲ କଥା ନୁହେଁ। ମାନେ ନିଜେ ନିଜେ ହିଁ ମାନେ ଭିଡ଼ିଓ ବନାଅ। ମୁଁ ଯେମିତି ତ ଭିଡ଼ିଓଟା ଏଥିପାଇଁ ବନେଇଲି, ମୁଁ ଯେଉଁଟା ଭୁଲ କରିଛି ଆପଣମାନେ ଜମା ଭୁଲ କରନ୍ତୁ ନାହିଁ। ଆପଣ ଯେଉଁ ଭିଡ଼ିଓ ବନାନ୍ତି, ସେଇ ଭିଡ଼ିଓ ହିଁ ବନାନ୍ତୁ, ଅନ୍ୟ ଅଲଗା ଭିଡ଼ିଓ ବନାନ୍ତୁନି। ଯଦି ଭ୍ଲଗ ଭିଡ଼ିଓ ବନାଉଛନ୍ତି, ଭ୍ଲଗ ଭିଡ଼ିଓ ହିଁ ବନାନ୍ତୁ। ଆଶା କରୁଛି ମାନେ ଯେଉଁଟାକି ମୁଁ ତ ଏ ଭିଡ଼ିଓଟା ମୁଁ ଏଥିପାଇଁ ବନେଇଲି କି ଯେଉଁଟାକି ମୋର ଆଗରୁ ଭ୍ୟୁଜ୍ ଲାଇକ୍ ଆସୁଥିଲା, ମୁଁ ସେଇଟା କ'ଣ ଜାଣିପାରେନି, ଲାଇକ୍ ଭ୍ୟୁଜ୍ କେମିତି ଆଗରୁ ଆସୁଥିଲା ଏବେ ଆସୁନାହିଁ ବୋଲି ଭାବିଲି। କିନ୍ତୁ ମୁଁ ସେଇଟା ହିଁ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା। କାହିଁକିନା ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପୋଷ୍ଟ କରିଦେଲି। ମାନେ ଆଗରୁ ସେଇଟା ମୋର ଗୋଟେ ସର୍ଟ ଭିଡ଼ିଓ ପକାଇଲି ବି ମୋର 1+ ସେମିତି ସବସ୍କ୍ରାଇବ୍ ବଢ଼ିଯାଉଛି। ସର୍ଟ ଭିଡ଼ିଓରେ ମୋର ବି ସବସ୍କ୍ରାଇବ୍ ଆସିଯାନ୍ତି, ଆଉ ଯଦି ଲଙ୍ଗ୍ ଭିଡ଼ିଓ ଛାଡ଼ିଲେ ବି ସେଇ ସେଠି ସବସ୍କ୍ରାଇବ୍ ହେଇଯିବେ। କିନ୍ତୁ ମୁଁ ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୁଲ କରିଥିଲି, ଯେଉଁଟାକି ମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାଇବା ପାଇଁ ମୁଁ ପକାଇଦେଲି, ଯେଉଁଟାକି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମାନେ ତ ଆଉ ସେଠି ମାନେ ଲାଇକ୍ ସବସ୍କ୍ରାଇବ୍ ଟୋଟାଲି ବି ମିଳୁନାହିଁ କି ମାନେ ଭ୍ୟୁଜ୍ ବଢ଼ୁନାହିଁ। କାହିଁକିନା ମାନେ ୟୁଟ୍ୟୁବ୍ ଭାବିଲା ଯେ ମାନେ ପିଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି। ମୋର ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ମୋର ସେଇଟା ମାନେ 2 ମିଲିୟନ୍ 12K views ଯାଉଥିଲା, ବଟ୍ ଏବେ ଆଉ ଯାଉନାହିଁ କି। ଯେଉଁଟା ମୁଁ ମାନେ ରିସେଣ୍ଟଲି ମାନେ ସେଇ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ମାନେ ଭଜନ ଭିଡ଼ିଓ ହିଁ ପୋଷ୍ଟ କରିଥିଲି, ସେଇଟା ମୋର ଏବେ ମାନେ ଭାଇରାଲ୍ ଚାଲିଥିଲା। ବଟ୍ ଏବେ ମୁଁ ସେଇ ଭଜନ ଭିଡ଼ିଓ ଛାଡ଼ିକି ଏବେ ଭ୍ଲଗ ଭିଡ଼ିଓ ବନେଇଲି, ଅଲଗା ଅଗେରା ବଗେରା ଭିଡ଼ିଓ ବନେଇଲି, ଆଉ ଜମାରୁ ଲାଇକ୍ ବଢ଼ୁନାହିଁ। କାହିଁକିନା ମାନେ ୟୁଟ୍ୟୁବ୍ ଭାବିଲା କି ମାନେ ସେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପୋଷ୍ଟ କରୁଛି, ମାନେ ତାକୁ ଆଉ ମାନେ ଭାଇରାଲ୍ କରିବା ପାଇଁ ସେ ଚାହେଁ ନାହିଁ। କାହିଁକିନା ମୁଁ ଭଜନ ଭିଡ଼ିଓ ବନେଇ, ମାନେ ଭଜନ ଭିଡ଼ିଓ ବନେଇଲେ ସେଇ ଲୋକମାନଙ୍କୁ ଯାଇ ଯାଇପାରିବ, ଯେଉଁଟାକି ମାନେ ଯେଉଁ ଲୋକମାନେ ମୋତେ ଭଜନ ଭିଡ଼ିଓ ଦେଖିକି ମାନେ ଯେଉଁ ସବସ୍କ୍ରାଇବ୍ କରିଛନ୍ତି। ମାନେ ମୁଁ ୟୁଟ୍ୟୁବ୍ ଭାବିଲା କି ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇଲି, ମାନେ ତାକୁ ଯେଉଁଟା ପସନ୍ଦ ଲାଗିଲା ନାହିଁ, ତ ସିଏ ଭାଇରାଲ୍ କରିଲା ନାହିଁ। ମୁଁ ଖାଲି ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କଲି, ଫେସବୁକ୍ରେ ସେୟାର କଲି, ସେଠି ମାନେ ଯେଉଁଟା ଲାଇକ୍ କମେଣ୍ଟ ମିଳିଲା, ମାନେ ବହୁତ କମ୍ରେ ମିଳିଲା। କାହିଁକିନା ସେ ଅନ୍ୟ ଜଣଙ୍କୁ ୟୁଟ୍ୟୁବ୍ ତରଫରୁ ପଠାଇ ପାରିଲା ନାହିଁ। କାହିଁକିନା ୟୁଟ୍ୟୁବ୍ ଯଦି ଅନ୍ୟ ଜଣଙ୍କୁ ସେୟାର କରିବ ତ ମୋର ଅଟୋମେଟିକଲି ବଢ଼ିବ। ଯଦି ମୁଁ ଯଦି ନିଜେ ସେୟାର କରିବି ତ ମୋର ସେଇଟା ବଢ଼ିବନି। କାହିଁକିନା ମାନେ ଦେଖ, ଯଦି ନିଜେ ସେୟାର କରିବ ତ ଆପଣଙ୍କର ପ୍ରାୟ ବହୁତ କମ୍ ଲୋ ଭ୍ୟୁଜ୍ ଆସିବ। ଯଦି ମାନେ ୟୁଟ୍ୟୁବ୍ ଯଦି ଆଉ ଜଣଙ୍କୁ ଭେଜିବ, ସେଇଟା ଆପଣଙ୍କୁ ଟିକେ ହାଇ କ୍ୱାଲିଟିର ଆସିବ, ସବସ୍କ୍ରାଇବ୍, ଭ୍ୟୁଜ୍, ଲାଇକ୍ ଭଲ। ଯଦି ମୁଁ ତ ଆଶା କରୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଯଦି ବହୁତ ଭଲ ଲାଗିଛି ନା, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। କାହିଁକିନା ଆପଣ ମୋ ପରି ଆଉ ଜମାରୁ ଭୁଲ କରନ୍ତୁ ନାହିଁ।